ଅବଧନା ସାର୍ ଗାଳି ଦେଇଛି ସେଥିରେ ସେ 2 ଲକ୍ଷ ପାଉଛି ସେଥିରେ କିଛି ଓକିଲ ନେଉଛନ୍ତି କିଛି ପୋଲିସ ନେଉଛନ୍ତି କିଛି ଏ ନେଉଛନ୍ତି ପୋଲିସ ଖାଉଛି କମିଶନ ପିସି ମଷ୍ଟଅପ୍ର ଧଜିଆ ଉଡ଼ାଇଲେ ଖୋଦ ଗୃହ ରାଷ୍ଟ୍ରମନ୍ତ୍ରୀ ନିଜ ବିଭାଗର ପୋଲ ଖୋଲିଦେଲେ ତୁଷାରକାନ୍ତି ବେହେରା ସଭାରେ କହିଲେ ପୋଲିସ ଖାଉଛି କମିଶନ ତୁଷାରକାନ୍ତି ବେହେରାଙ୍କ ବୟାନକୁ ନେଇ ଉଠିଲା ପ୍ରଶ୍ନ ଗୃହ ବିଭାଗ ପାଇଁ ଦଣ୍ଡବିଧାନ ନୁହେଁ ମାମଲା ରୁଜୁ ବଡ଼ ସଫଳତା କହୁ କହୁ କହିଦେଲେ କି ତୁଷାରକାନ୍ତି ଅବସର ଥିଲା ଆଟ୍ରୋସିଟି ମାମଲାରେ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ନେଇ ସଚେତନତା କାର୍ଯ୍ୟକ୍ରମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି ଆଟ୍ରୋସିଟି ମାମଲାଗୁଡ଼ିକ ରାଜନୈତିକ ପ୍ରରୋଚିତ ମାମଲାକୁ ସତ ବୋଲି ପ୍ରମାଣିତ କରିବା ପରେ ସରକାର ଦେଉଥିବା ଟଙ୍କାକୁ କିଛି ଓକିଲ ଓ ପୋଲିସ କମିଶନ ନେଉଛନ୍ତି ବୋଲି କହିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏବେ ବଡ଼ ପ୍ରଶ୍ନ କେଉଁ ପୋଲିସ ବାବୁ ଖାଉଛନ୍ତି ପିସି ପିସି ଖାଉଥିବା ପୋଲିସ ବାବୁଙ୍କ ତାଲିକା ବନାଇଛି କି ଗୃହ ବିଭାଗ ସେମାନଙ୍କ ବିରୋଧରେ ହୋଇଛି କି କାର୍ଯ୍ୟାନୁଷ୍ଠାନ ଏ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଖାଲି ସେତିକି ନୁହେଁ ଗୃହରାଷ୍ଟ୍ରମନ୍ତ୍ରୀ ଯୁକ୍ତି ବାଢ଼ିଛନ୍ତି ଓଡ଼ିଶାରେ ଦୁଷ୍କର୍ମ ମାମଲା ବଢ଼ିଛି କାରଣ ଅନ୍ୟ ରାଜ୍ୟରେ ମହିଳା ଥାନାକୁ ଯିବାକୁ ସାହସ କରୁନାହାନ୍ତି ଆମେ ଯଦି କହିବା ଅନ୍ୟ ଷ୍ଟେଟ ମାନଙ୍କୁ କମ୍ପେୟାର ଆମେ କରିବା ଆମର ରିପୋର୍ଟିଂଟା ବହୁତ ବଢ଼ିଛି ହୁଏତ ଏନ୍ସିଆର୍ବି କେସ୍ରେ ବହୁତ ଜଣ ଯୁକ୍ତି ବାଢ଼ିପାରନ୍ତି ଯେ ଓଡ଼ିଶାରେ ରେପ୍ କେସେସ୍ ବଢ଼ିଯାଇଛି ବା ଅତ୍ୟାଚାର କେସ୍ ବଢ଼ିଯାଇଛି କିନ୍ତୁ ମୁଁ ତାକୁ ତାର ସପୋର୍ଟରେ ଏଇଥିପାଇଁ ଯେ ବହୁତ ରାଜ୍ୟରେ ଯଦି ମୁଁ ଏବେ ଲାଷ୍ଟ 6 ମାସ ଯଦି ମୁଁ ନେଇଛି ଷ୍ଟକ୍ଅପ୍ ସିଚୁଏସନ୍ ସେଠି ସାହସ କରିଦେବି ମହିଳା ହୁଅନ୍ତୁ ବା ଛୋଟ ଛୁଆ ପୀଡ଼ିତ ହଉ ବା ଏସ୍ସିଏସ୍ଟି କେସ୍ରେ ଅପୋଜିଟ୍ ପାର୍ଟି ଏତେ ଡୋମିନାଣ୍ଟ ଥାଏ ସେମାନେ ଥାନାରେ ଯାଇକି ତାକୁ ରିପୋର୍ଟ କରିବାକୁ ତାମାନଙ୍କର ସାହସ ନଥାଏ ଏଟଲିଷ୍ଟ ଏଇ ଯେଉଁ ସରକାରରେ ସେଇଟା ବର୍ତ୍ତମାନ ଲୋକ ସାହସ କରୁଛନ୍ତି ଜଣେ ମହିଳାଟି କିଏ ପୀଡ଼ିତ ହେଉଛି ସେ ଯାଇକି ଥାନାରେ ପହଞ୍ଚି ତାକୁ ରିପୋର୍ଟ କରୁଛି ତାପରେ କ'ଣ ହେବ ସେ ଆମେ ମହିଳା ଓ ନାବାଳିକା ଦୁଷ୍କର୍ମରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା ଗତ 10 ବର୍ଷ ଭିତରେ ରାଜ୍ୟରେ 28,021 ଜଣ ଦୁଷ୍କର୍ମର ଶିକାର ହୋଇଛନ୍ତି ସେ ଭିତରୁ 14,291 ଜଣ ନାବାଳିକା ଏତେ ମାମଲା ରୁଜୁ ହେଉଛି ତାହେଲେ ଦୋଷୀକୁ ଦଣ୍ଡ କାହିଁକି ମିଳୁନି କାହିଁକି ମହିଳା ନିର୍ଯାତନାରେ ଓଡ଼ିଶାରେ ଦଣ୍ଡବିଧାନ ହାର ମାତ୍ର 8.3% କାହିଁକି ଖସି ଯାଉଛନ୍ତି 92% ଅପରାଧୀ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍